कदम्ब वनचारिणी मुनि कदम्ब कादम्बिनी नितंब जित भूधरं सुर नितंबिनी सेविताम् नवाम्बुरुहलोचना मभिनवाम्बुदस्यामलाम् त्रिलोचन कुटुंबिनीम् त्रिपुर सुंदरी माश्रये। माँ जगज्जननी करुणामयी दयामयी भावमयी त्रिपुर सुंदरींकर दिव्य स्तोत्र एवं तार सुंदर व्याख्या को नहीं प्रार्थना पक्षरु जेउ दिव्य स्वतंत्र कार्यक्रम आदि शंकराचार्य विरचित सौंदर्य लहरी आपण माने देखुछंति दर्शक बंधु जगद्गुरु आदि शंकराचार्य मातृ प्रीति मातृभक्तिर जेउ सुंदर पटांतर देइछंति तार अन्य कौनसी विकल्प आमे केबे भी चिंता करि पारिबा नाही जे तांक भावधारार जेउ छट्टा आमको विमोहित करुची जेतेबेले सौंदर्य लहरी जे पढ़े से विमोहित हुए जे सुने से मध्य ततोधिक आनंद लाभ करे। आज से परिप्रेक्षी रे तारि क्रम को आग को नहीं जगद्गुरु कौन कहउछन्ति मातृतत्व संपर्क रे आसंतु सुनिबा। शिवः शक्ति कामः क्षितिरथ रवि शीत किरण सुरो स्मरो हंसः शक्र स्तदनुच परा मारहरय अमीहृल्लेखाभि स्त्रिसुभिरवसाने सुघटिता भजन्ते वर्णास्ते तव जननी नामा वयवताम। जगद्गुरु कहुचंति हे माँ आपण को जे जेतेबेले जंत्र रे रखी पूजा करिवे से जंत्र केमिति तयारी हबो ना तीनोटी कूट युक्त जंत्र तयारी हबो। कौन तीनोटी कूट ना हे जननी शिव शक्ति स्मर बा काम एवं पृथ्वी ये एवं पुनर्बार ये गोटे कूटर रहिले पुनर्बार रवि चंद्र काम हंस आउ इंद्र ये गोटे कूटर रहिले एवं तापरे परा मार आउ हरि मार बोले काम ये तृतीय कूटर रहिले कहले ये जो तीनोटी कूट ये तीनोटी कूटरे मझीरे जो स्थान रहिला ताकु कहगला हृल्लेखा एवं से हृल्लेखारे से मझी स्थान रे ह्रीं बीज को युक्त करी जो साधक आपण को ध्यान करे से आपणकर वाङ्मय रूप को ही ध्यान करे बोली बुझिबा को हबो ता अर्थ आपणक नामटा अवयव युक्त हो जाए एई कूट मानक द्वारा आपणकर स्वरूप प्रकटित हुए वर्ण रे प्रकटित हुए आपणकर वर्णमय स्वरूप को साधक ध्यान करे। कौन ये तीनोटी आपण माने जानी आनंदित हेबे दर्शक बंधु एई जो तीनोटी जिनिस को कुहा गला प्रथम कूटटी हेला बाग भव कूट द्वितीय कूटटी हेला कामराज कूट एवं तृतीय कूटटी हेला शक्ति कूट। बाग भव कूट होउची माँ माँ भगवतींकर त्रिपुर सुंदरींकर मुखारविंदर परिकल्पना तापरे आपणकर कामराज कूट सेइटी होउची कोटि पर्यंत वर्णना एवं तापरे शक्ति कूट कोटि ठारु तळ एवं एई भली भावरे ये तीनोटी जाक कूटर समन्वय रे माँकर वाङ्मय स्वरूप को साधक ध्यान करे एवं कौन कहउछन्ति से तीनोटी जाक कूट ना से तीनोटी जाक कूट होउची हस कळ ह्रीं हस कहल ह्रीं सकल ह्रीं आदि विद्या क्रम रे ये तीनोटी जाक मंत्र भाव रे परिचित एवं एकोई नै पंचदशाक्षर मंत्र जहाकू त्रिपुर सुंदरी तंत्र रे मंत्र राज बोली कहा जाइछि से पंचदशाक्षर मंत्र को साधक जप करे आउ एई होउछि माँकर परमक कृपा जे जेउ साधक एई भली वर्णमय स्वरूप को ध्यान करंती माँकर अपार करुणार अधिकारी ही प्रचुर शक्ति तांक भितर संचरित हुए जेउ कुंडलिनी शक्ति शक्ति जाग्रत हवा कथा से स्वतः जाग्रत हुए एवं से साधक असंभव को संभव करिवा पई सामर्थ्य लाभ करंत। आपण माने जानी आनंदित हेबे शिव होउछंती ह अक्षर होउछि ह शक्ति होउछंती स काम होउछंती क पृथ्वी होउछंती ल ये हेले प्रथम कूट तापरे रवि से होउछंती ह चंद्र स काम क हंस ह एवं इंद्र ल हस कहल ह्रीं आग हेला आपणकर हस कळ ह्रीं तापरे हेला हस कहल ह्रीं
ତାପରେ ହେଲା ସକଳ ହ୍ରିଂ, ସକଳ ହେଲେ ପରା ସ କାମ କ ଓ ହରି ଲ ସକଳ ହ୍ରିଂ। ତେଣୁ ଏଇଭଳି ଭାବରେ ମାଙ୍କର ଯେଉଁ ସାଧନାର କଥା ତାନ୍ତ୍ରିକ ବିଚାରରେ ତ୍ରିପୁର ସୁନ୍ଦରୀଙ୍କର ସାଧନାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜଗଦ୍ଗୁରୁ ଆଦିଶଙ୍କର ଯେଉଁ ତାତ୍ତ୍ୱିକ ବିବେଚନାକୁ ଶ୍ଳୋକର ମଧୁର ପଦ୍ୟାବଳୀରେ ସଂଯୁକ୍ତ କରିଛନ୍ତି ତାହା ଯେତିକି ଅନବଦ୍ୟ ସେତିକି ଭାବପୂର୍ଣ୍ଣ। ଆପଣମାନେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଯେ ତାପରେ ପରବର୍ତ୍ତୀ ଶ୍ଳୋକରେ ଜଗଦ୍ଗୁରୁ କହୁଛନ୍ତି, କହିଲେ ସ୍ମରଂ ଜୋନିଂ ଲକ୍ଷ୍ମୀଂ ତ୍ରିତୟମିଦମାଦୌ ତବ ମନୋ ନିଧାୟୈକେ ନିତ୍ୟେ ନିରବଧି ମହା ଭୋଗ ରସିକା ଭଜନ୍ତି ତ୍ୱଂ ଚିନ୍ତା ମଣିଗୁଣ ନିବଦ୍ଧାକ୍ଷ ବଳୟା ଶିବାଗ୍ନୌ ଜୁହନ୍ତ ସୁରଭି ଧୃତ ଧାରା ହୁତି ସତୈ। ଏଇଠି କହୁଛନ୍ତି ଜଗଦ୍ଗୁରୁ, ହେ ନିତ୍ୟେ, ହେ ଶାଶ୍ୱତୀ, ସଦାବେଳେ ଯିଏ ବିଦ୍ୟମାନ, ଯାହାଙ୍କର ବିଲୟ ନାହିଁ, ଶକ୍ତିର କେବେ ବିଲୟ ନାହିଁ। ଆମେ ବିଜ୍ଞାନରେ ବି ପଢ଼ିଛେ, ଏନର୍ଜି କ୍ୟାନ୍ ନଟ୍ ବି କ୍ରିଏଟେଡ୍ ନଟ୍ ଡେଷ୍ଟ୍ରଏଡ୍, ଇଟ୍ ଓନ୍ଲି ଚେଞ୍ଜେସ୍ ଫ୍ରମ୍ ୱାନ୍ ଫର୍ମ ଟୁ ଆନଦର, ଓନ୍ଲି ଟ୍ରାନ୍ସଫର୍ମେସନ୍ ଅଫ୍ ଦ ଏନର୍ଜି ଅକର୍ସ। ଆପଣମାନେ ବିଜ୍ଞାନରେ ନିଶ୍ଚିତ ପଢ଼ିଥିବେ ଦର୍ଶକ ବନ୍ଧୁ, ଶକ୍ତିର କେବଳ ରୂପାନ୍ତରଣ ଘଟେ ସିନା, ଶକ୍ତିର ବିଲୟ ନାହିଁ। ତେଣୁ ସେ ସେଇଥିପାଇଁ କହୁଛନ୍ତି, ହେ ନିତ୍ୟେ, ହେ ଶାଶ୍ୱତୀ, ତୁମର ମନ୍ତ୍ର ପ୍ରାରମ୍ଭରେ ସ୍ମର ଅର୍ଥାତ୍ କ୍ଲିଂ ବୀଜ, ଜୋନି ଅର୍ଥାତ୍ ହ୍ରିଂ ବୀଜ ଏବଂ ଲକ୍ଷ୍ମୀ ଅର୍ଥାତ୍ ଶ୍ରୀଂ ବୀଜ, ଏ ତିନୋଟିକୁ ଯିଏ ସ୍ଥାପନ କରି ଯେଉଁ ମହାଭୋଗ ରସିକ ସେ କ'ଣ କରିବେ, ଶିବାଗ୍ନିରେ ଶତ ଶତ ସୁରଭିତ ଘୃତାହୁତି ପ୍ରଦାନ ପୂର୍ବକ ହବନ କରିବେ ଏବଂ ଚିନ୍ତାମଣି ଗୁଣ ଦ୍ୱାରା ଅକ୍ଷମାଳା ବଳୟ ରଚନା କରି ଆପଣଙ୍କୁ ଭଜନ କରିବେ, ତୁମକୁ ଭଜନ କରିବେ ହେ ମା, ସେ ଆପଣଙ୍କର ପରମ କୃପା ଲାଭ କରିବେ। ଆପଣମାନେ ବିଚାର କରନ୍ତୁ, ଏଇ ଯେଉଁ କ୍ଳିଂ ହ୍ରିଂ ଶ୍ରୀଂ ଏଇ ଯେଉଁ ବୀଜ ମନ୍ତ୍ରକୁ ଯେଉଁ ସାଧକ ଜପ କରି ସମଧିକ ଭାବରେ ଶତ ଶତ ଘୃତାହୁତି ଶିବାଗ୍ନିରେ ପ୍ରଦାନ କରିବେ, ମାଆଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରିବେ, ତାଙ୍କର ଅପାର ଶକ୍ତି ତାଙ୍କ ପାଖରେ ପ୍ରକଟିତ ହେବ ଏବଂ ମା ନିଜେ ତାଙ୍କ ଅନ୍ତଃକରଣରେ ପ୍ରକାଶିତ ହୋଇ ତାଙ୍କୁ କ୍ରିୟାଶୀଳ କରିବେ ବୋଲି ଜଗଦ୍ଗୁରୁ ବର୍ଣ୍ଣନା କରୁଛନ୍ତି। ଆମେ ଯେଉଁ ଇ କାରଟିକି କହୁଛେ, ଶିବ ଆଉ ଶବ ଭିତରେ ଥିବା ଇ କାର, ସେ ଇ କାରଟି ହେଉଛି ଏ ଯେଉଁ ହ୍ରିଂ କ୍ଳିଂ ଶ୍ରୀଂ, ଆପଣ ଦେଖନ୍ତୁ ସବୁଥିରେ ଇ ଯୁକ୍ତ ହୋଇଛନ୍ତି, ସେ ଯେଉଁ ଇ କାରଟି ଶକ୍ତିଙ୍କର ପ୍ରତୀକ ଭାବରେ ଜଗଦ୍ଗୁରୁ ପ୍ରତିଷ୍ଠିତ କରିଛନ୍ତି। ପରବର୍ତ୍ତୀ ଶ୍ଳୋକକୁ ଆମେ ଯିବା, କହିଲେ ଶରୀରଂ ତ୍ୱଂ ଶମ୍ଭୋ ଶଶିମିର ବକ୍ଷୋ ରୁହ ଯୁଗମ୍ ତବାତ୍ମାନଂ ମନ୍ୟେ ଭଗବତୀ ଭବାତ୍ମାନ ମନଘମ୍ ଅତଃ ଶେଷ ଶେଷୀ ତ୍ୟୟମୁଭୟ ସାଧାରଣତୟା ସ୍ଥିତଃ ସମ୍ବନ୍ଧୋ ବଂ ସମରସ ପରା ନନ୍ଦ ପରୟୋ। ଏଠି ଶିବ ଆଉ ଶକ୍ତି ଇଏ ଏକ ଏବଂ ଅଭିନ୍ନ, ଶେଷ ଏବଂ ଶେଷୀ ଇଏ ଏକ ଏବଂ ଅଭିନ୍ନ, ଉଭୟ ହେଉଛନ୍ତି ସମରସାତ୍ମକ, ଉଭୟ ହେଉଛନ୍ତି ଅଭିନ୍ନ ଅଭେଦ। ଏଇଟାକୁ ବିଚାର କରିବା ପାଇଁ ଜଗଦ୍ଗୁରୁ ଏ ଶ୍ଳୋକଟିର ଉଲ୍ଲେଖନ କରିଛନ୍ତି। ଶୁଣନ୍ତୁ ଶ୍ଳୋକର ଭାବାର୍ଥ, ହେ ଭଗବତୀ, ତୁମେ ଶମ୍ଭୁଙ୍କର ଚନ୍ଦ୍ର ସୂର୍ଯ୍ୟାତ୍ମକ ସ୍ତନଯୁଗଳ ବିଶୋଭିତ ଶରୀର ଅଟ, ଭବ ଅର୍ଥାତ୍ ଶିବଙ୍କର ନିଷ୍ପାପ ସ୍ୱରୂପକୁ ମୁଁ ତୁମର ସ୍ୱରୂପ ବୋଲି ମନେ କରୁଛି। ତା ଅର୍ଥ ଶମ୍ଭୁ ତୁମ ପାଖରେ ଅଛନ୍ତି, ଶିବ ତୁମ ପାଖରେ ଅଛନ୍ତି, ତୁମେ ଶିବଙ୍କ ପାଖରେ ଅଛ, ଶିବଙ୍କ ପାଖରେ ତୁମେ ଅଛ, ଶିବ ତୁମ ପାଖରେ ଅଛନ୍ତି, ତୁମ ଭିତରେ କୌଣସି ବିଭେଦ ନାହିଁ। ପୁଣି କହୁଛନ୍ତି, ଏଣୁ ଶେଷ ଆଉ ଶେଷୀ ଏଇ ଭାବରେ ଉଭୟ ସାଧାରଣ ଏହି ସମ୍ବନ୍ଧ ସାମରସ୍ୟ ଜନିତ ପରାନନ୍ଦ ପରାୟଣ ତୁମେ ଦୁହିଁଙ୍କ ମଧ୍ୟରେ ଦୁହେଁ ବିଦ୍ୟମାନ। ତା ଅର୍ଥ ଶେଷ ହେଉଛନ୍ତି ଭଗବାନ ଶଙ୍କର, ଶେଷୀ ହେଉଛନ୍ତି ମା ଶକ୍ତି। କହିଲେ ଶେଷ ଆଉ ଶେଷୀ ଇଏ ଉଭୟ ଏକ ଏବଂ ଅଭିନ୍ନ। ଆମେ ପୂର୍ବ ସମୟରେ ଶୁଣିଛେ ଯେ ବିହରତି ସତୀତ୍ୱତ ପତିରସୌ ମହାସଂହାରେସ୍ମିନ୍ ବିହରତି ସତୀତ୍ୱତ ପତିରସୌ। ଜଗଦ୍ଗୁରୁ ନିଜେ କହିଛନ୍ତି ଯେ ମହାସଂହାର ସମୟରେ ହେ ସତୀ, ତୁମର ପତି କେବଳ ବିଦ୍ୟମାନ ଥାନ୍ତି, ଜୀବିତ ଥାନ୍ତି, ଶକ୍ତି ସମନ୍ୱିତ ଥାନ୍ତି, କ୍ରିୟାଶୀଳ ଥାନ୍ତି, ଆଉ କୌଣସି ଶକ୍ତି ସେତେବେଳେ ନଥିବେ। ତେଣୁ ଶଙ୍କର ଏବଂ ଶଙ୍କରୀ, ଈଶ୍ୱର ଏବଂ ଈଶ୍ୱରୀ, ଶେଷ ଏବଂ ଶେଷୀ ଇଏ ଉଭୟ ଏକ ଏବଂ ଅଭିନ୍ନ ଏବଂ ଉଭୟଙ୍କର ସ୍ଥିତି ସବୁବେଳ ପାଇଁ ଶାଶ୍ୱତ ବୋଲି
स जगद्गुरु आदि शंकराचार्य तंकर भाव को व्यक्त करुचंती एवं एठी आपण देखंतु एक ब्रह्मांडर परिकल्पना सूर्य चंद्र ता भीतर रहिले विश्व परमेश्वरंकर विमर्श रूपा परम शक्तिंकर प्रकाश जहाकु शेष एवं शेषी भावरे ये उभय धारण करिचंती और अर्थात जगत जगदीश्वर एवं जगदीश्वरी ये उभय तत्व एक एवं अभिन्न एवं उभयंक पाखरे केही गौण बा प्रधान नुहंति शेषी गौण शेष प्रधान बा शेष गौण शेषी प्रधान एभली विचार केही करिवे नाही। तेणु शक्ति एवं शिव ये समता एवं समरसतार प्रतीक बोली जगद्गुरु एटि प्रमाणित करुछंति एवं यार गोटे समभावापन्न श्लोक को से शिवानंद लहरी में स्थानित करिछंति कलाभ्यं चूड़ाड़ं कृत शशि कलाभ्यां निज तप फलाभ्यं भक्तेभ्य प्रकटित फलाभ्यां भव तुमे शिवाभ्याम स्तोक त्रिभुवन शिवाभ्याम हृदि पुनः और भवाभ्यामानंद स्फुरदनु भवाभ्याम नतिरियम। शिवानंद लहरी मध्य उभयंकर जुगल मूर्तिर उपासना करिछंती जहाँ को आम अर्धनारीश्वर तत्व बोली कहुचे। तेणु अर्धनारीश्वर को नमः शिवाय च नमः शिवाय जो मंत्र जो स्तोत्र एको पाठ कले उभयंकर भीतरे समता को साधक अनुभव करे भक्त अनुभव करे। कहले परवर्ती सोपान कौन कहउचंती जगद्गुरु कहले मनस्तं व्योमस्तं मरुदसि मरुत सारथिरसि त्वमापस्तं भूमि स्वमुपस्तोय परिणतायां नहि परं त्वमेव स्वतमानं परिणमयितुं विश्ववपुषा चिदानंदाकारं शिवजुवति भावेन बिभृषे। हे शिवजुवति हे मा हे त्रिपुर सुंदरी आपण भावरे आपण भाववत्सलतार सहित चिदानंदाकारं बिभृषे आपण चिदानंदाकारकु धारण करिछन्ति सच्चिदानंद आकारकु आपण धारण करिछन्ति। कौन कहउचन्ति कहले हे शिव शिव युवती तुमे मन तुमे आकाश तुमे वायु तुमे अग्नि तुमे जल एवं तुमे भूमि ही अट विश्व आकार रे परिणत होइथिबा तुम व्यतीत अन्य किछि नुहे। विश्व होउचि तुमर प्रतीक तुमे होउच विश्वर प्रतीक सर्वस्व तुम ठारे एवं तुमे सर्वत्र एई जो विचार सबु बेले बा भक्त एवं भगवान के भीतरे एई विचार रहिबा दरकार भगवान को ठारे समस्त एवं सबु ठारे भगवान एई विचार को जो भक्त निज अंतःकरण रे धारण करे प्रभुंकर कृपा पाए। ठीक सेई भली भगवतींक निकटरे जगद्गुरु आदि शंकर सेई कथा को प्रकाश करुछन कहले मा सबु तुमरी ठारे केंद्रित एवं तुमे मध्य सबु ठारे परिपूर्ण हेकि अछ। कहले केमिति अछ ना तुमे निज को विश्वाकार रे परिणत करिवा पई तुमे भावरे चिदानंदाकार को धारण करिछ चित आउ आनंद चित बोले होचि ज्ञान आनंद बोले होचि ज्ञान होचि अवबोध आनंद होचि अनुभव अवबोध आउ अनुभव ये दुईटा जाकर तुमे होच एकमात्र केन्द्र तुमरी पाखरे अवबोध आउ अनुभव चित आउ आनंद रूप से सम्मिलित होती। तेणु जो साधक तुमर ये चिदानंद स्वरूप को अनुभव नहीं पारे अवबोधरे जानी पारे से केते बड़े जानिबो केते बड़े अनुभव नबो ना आपणकर कृपा ता उपर जेते बड़े रहिबो से जेते बड़े आपण को सर्वस्व विचार करिबो मन बोली भी आपण को विचार करिबो आकाश बोली भी आपण को विचार करिबो ता अर्थ अंत प्रकृति एवं बही प्रकृति उभय रे आपणक तत्व को जे विचार करे से आपणक कृपा को लाभ करे। परवर्ती पर्याय को जाउछंती कले तबाज्ञा चक्रस्थम तपन शशि कोटि वितिधरम परम शंभुं वंदे परिमिलित पार्श्वम परिचिता जमारद्धुं भक्त्या रवि शशि सुचि नाम विषये निरालोके लोको निवसति हि भालो क भवने। एठी आपण देखंतु सेठी चिदानंदाकार वर्णना करागला पूर्व श्लोक यही श्लोक माँ को ज्योतिर्मय स्वरूप वर्णना करागला माँ होती उद्भास माँ होती प्रकाश माँ होती ज्योति माँ होती द्विती माँ होती प्रभा
ବିଭା ଶୋଭା ଯାହା ଆପଣ କହିବେ ସବୁ ତେଜ ସ୍ୱରୂପା ହେଉଛନ୍ତି ମା'। କହିଲେ କେମିତି ତେଜ ସ୍ୱରୂପା କହୁଛନ୍ତି? କହିଲେ କୋଟି କୋଟି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର କାନ୍ତିକୁ ଆପଣ ଧାରଣ କରିଛନ୍ତି, ପରାଚିତ ଶକ୍ତିଙ୍କ ଦ୍ୱାରା ସମନ୍ୱିତ ହୋଇଛନ୍ତି ଆପଣ, ଏବଂ ଆଜ୍ଞା ଚକ୍ରରେ ତମର ପରମ ଶିବଙ୍କୁ ମୁଁ ବନ୍ଦନା କରୁଛି। ଯେଉଁ ଶିବ ଆଉ ଶକ୍ତି ଇଏ ଅଭେଦ ବୋଲି ବାରମ୍ବାର କହୁଛନ୍ତି ଜଗଦ୍ଗୁରୁ, ଶକ୍ତିଙ୍କ ଭିତରେ ଥିବା ପରମ ଶିବଙ୍କୁ ଉପାସନା କରିବା ପାଇଁ ଜଗଦ୍ଗୁରୁଙ୍କର ମନ ଭିତରେ ଆସିଥିବା ଭକ୍ତି ଭାବକୁ ସେ ବ୍ୟଞ୍ଜିତ କରିଛନ୍ତି। ଏବଂ କ'ଣ କରିଛନ୍ତି? ଯାହାଙ୍କୁ ଭକ୍ତିରେ ଆରାଧନା କରିବା ପାଇଁ, ସେହି ପରମ ଶିବଙ୍କୁ ଆରାଧନା କରିବା ପାଇଁ ସାଧକ ସୂର୍ଯ୍ୟ ଚନ୍ଦ୍ର ଅଗ୍ନିଙ୍କର ଅଗୋଚର ଆଲୋକରହିତ ଭାଲୋକ ଭବନରେ ଅବସ୍ଥାନ କରେ, ଅର୍ଥାତ୍ ନତଦ ଭାଷୟତି ସୂର୍ଯ୍ୟ, ଅର୍ଥାତ୍ ଯାହା ଯେଉଁ ଯେଉଁ ମଣ୍ଡଳକୁ ଯେଉଁ ଭୁବନକୁ ଯେଉଁ ଭବନକୁ ସୂର୍ଯ୍ୟ ଆଲୋକିତ କରିପାରନ୍ତି ନାହିଁ, ଚନ୍ଦ୍ର ନିଜର ପ୍ରଭାରେ ଦ୍ୟୋତିତ କରିପାରନ୍ତି ନାହିଁ, ଯାହାକୁ କେହି ଆଲୋକିତ କରିପାରନ୍ତି ନାହିଁ, ସେ ଆଲୋକ ଆପଣ ପ୍ରଦାନ କରନ୍ତି। ସେ ପରମ ଶିବ ସେଇ ନିବାସ ସେଇ ସ୍ଥଳରେ ସେଇ ଭବନରେ ଅବସ୍ଥାନ କରୁଥିବାରୁ ଦେବୋ ଭୂତ୍ୱା ଦେବଂ ଜଜେତ୍ ନ୍ୟାୟରେ, ଯିଏ ସାଧକ ସେ ପରମ ଶିବଙ୍କୁ ଉପାସନା କରିବ, ସେ ମଧ୍ୟ ସେ ନିଜ ସାଧନା ବଳରେ ସେଇ ଭାଲୋକ ଭବନକୁ, ଭା ଅର୍ଥାତ୍ ପ୍ରଭାର ଯେଉଁ ପ୍ରଚଣ୍ଡ ତତ୍ତ୍ୱ ଯେଉଁ ଭବନ ବହନ କରେ ସେଠିକି ସେ ଗତି କରିବ। କହିଲେ ବିଶୁଦ୍ଧୌ ତେ ଶୁଦ୍ଧ ସ୍ଫଟିକ ବିଷଦଂ ବ୍ୟୋମ ସଦୃଶଂ ଶିବଂ ସେବେ ଦେବୀ ମପି ଶିବ ସମାନ ବ୍ୟସନିନୀ ଜୟୋଃ କାନ୍ତ୍ୟା ଜନ୍ତ୍ୟା ଶଶିକିରଣ ସାରୂପ୍ୟ ସରଣୀ ବିଧୂତାନ୍ତର୍ଧ୍ୱନ୍ତା ବିକଶତି ଚକୋରୀବ ଜଗତି। ଏଠି ଅତି ସୁନ୍ଦର ଭାବରେ ଯେଉଁ ବିଶୁଦ୍ଧ ଆମର ଯେଉଁ ଷଟ ଚକ୍ରର ବର୍ଣ୍ଣନା କରାଯାଇଥିଲା, ପୂର୍ବ ଶ୍ଳୋକମାନଙ୍କରେ ବହୁ ଭାବରେ ବର୍ଣ୍ଣନା କରାଯାଇଛି, ଏଠି ମଧ୍ୟ ତା'ର ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ରଖାଯାଇଛି। କହିଲେ ବିଶୁଦ୍ଧି ଚକ୍ରରେ ଶୁଦ୍ଧ ସ୍ଫଟିକ ପରି ଶ୍ୱେତ ବର୍ଣ୍ଣ ଆକାଶ ପରି ନିର୍ଲିପ୍ତ, ତୁମର ସେଇ ଅନ୍ତଃସ୍ଥଳରେ ଥିବା ପରମ ଶିବଙ୍କୁ ଓ ଶିବଙ୍କ ସମାନ ଭୋଗଶାଳିନୀ ଦେବୀଙ୍କୁ ମୁଁ ସେବା କରୁଛି, ଯେଉଁ ଦୁହିଁଙ୍କର ଚନ୍ଦ୍ରକିରଣ ସମାନ ତାକୁ ସମ୍ପ୍ରାପ୍ତ କାନ୍ତି ଦ୍ୱାରା ଅନ୍ତଃତମୋ ବିରହିତ ବ୍ରହ୍ମାଣ୍ଡ ଚକୋରି ପରି ବିଳାସ କରୁଛି। ଏଇଠି ଆପଣ ଦେଖନ୍ତୁ, ପରମ ଶିବ ଆଉ ପରମ ଶକ୍ତି ଇଏ ଯେଉଁ ସ୍ଥଳରେ ନିବାସ କରୁଛନ୍ତି, ତାଙ୍କ ତେଜ ପାଇଁ ଅନନ୍ତ ଚନ୍ଦ୍ରଙ୍କର ଯେହେତୁ ସେ ଆଧାର, ବ୍ରହ୍ମାଣ୍ଡ ସତେ ଯେମିତି ଚକୋରି ଭଳି ସେଇ ପରମ ଶିବ ଏବଂ ପରମ ଶକ୍ତିଙ୍କର ତେଜ ପ୍ରାୟ ପାଇବା ପାଇଁ ସେ ଭ୍ରମିତ ହେଉଛି। ବ୍ରହ୍ମାଣ୍ଡ ପରିବର୍ତ୍ତନଶୀଳ ଭ୍ରମଣଶୀଳ, ତେଣୁ ବ୍ରହ୍ମାଣ୍ଡ ଯେଉଁ ପରିବର୍ତ୍ତିତ ହେଉଛି ସେ କେଉଁଥିପାଇଁ ହେଉଛି? ନା ଚକୋରି ଯେମିତି ଚନ୍ଦ୍ରକିରଣ ବା କୌମୁଦିକୁ ଆସ୍ୱାଦନ କରିବା ପାଇଁ ବ୍ୟଗ୍ରତାର ସହିତ ଚନ୍ଦ୍ରକିରଣ ଆଡ଼କୁ ମୁହଁ କରିଥାଏ ଏବଂ ସେଇ ଆଡ଼କୁ ଭ୍ରମିତ ହେଉଥାଏ, ଠିକ୍ ସେହିଭଳି ପରମ ଶିବ ଏବଂ ପରମ ଶକ୍ତିଙ୍କର ସେଇ ଯୁଗଳ ମୂର୍ତ୍ତିର ତେଜକୁ ଆସ୍ୱାଦନ କରିବା ପାଇଁ ବ୍ରହ୍ମାଣ୍ଡ ଚକୋରି ଭଳି ଭ୍ରମିତ ହେଉଛି ବୋଲି ଆପଣ ଦେଖନ୍ତୁ। ଏଇଠି ଯେଉଁ ମନୋଜ୍ଞ ଅତି ଜାଗତିକ କ୍ରିୟାକୁ ଭାବରେ ପ୍ରକାଶ କରିବାରେ ଜଗଦ୍ଗୁରୁ ଆଦିଶଙ୍କରଙ୍କର ପଟାନ୍ତର ନାହିଁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଶବ୍ଦ ବ୍ୟବହାରର ପଟ ପାଟବ ଏବଂ ଭାବକୁ ବ୍ୟକ୍ତ କରିବାର ଦକ୍ଷତା ଦୁଇଟା ଯାକର ସମନ୍ୱିତ ସ୍ୱରୂପକୁ ଆମେ ଶ୍ଳୋକରୁ ଅନୁଭବ କରୁଛେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସୋପାନରେ ସେ କହୁଛନ୍ତି, କହିଲେ ସମନ୍ମିଳତ ସମ୍ବିତ କମଳ ମକରନ୍ଦୈକରସିକଂ ଭଜେ ହଂସ ଦ୍ୱନ୍ଦ୍ୱଂ କିମପି ମହତାଂ ମାନସଚରଂ ଯଦା ଲାପା ଦଷ୍ଟା ଦଶ ଗୁଣିତ ବିଦ୍ୟା ପରିଣତି ସମାଦତ୍ତେ ଦୋସଦ୍ ଗୁଣମଖିଳ ମଦଭ୍ୟ ପୟଇବ। କହୁଛନ୍ତି ଜଗଦ୍ଗୁରୁ ଅନାହତ ଚକ୍ରରେ, ବିଶୁଦ୍ଧ ଚକ୍ରର କଥା ପୂର୍ବ ଶ୍ଳୋକରେ କହିଲେ, କହିଲେ ଅନାହତ ଚକ୍ରରେ ପ୍ରତ୍ୟେକ ଚକ୍ରରେ ଯିଏ ଦେବୀ ସାଧକ ସେ ଦେବୀ ଅର୍ଥାତ୍ ପରମ ଶକ୍ତି ପରମ ଶିବଙ୍କୁ ଉପାସନା କରେ। କହିଲେ ଅନାହତ ଚକ୍ରରେ ପ୍ରସ୍ଫୁଟିତ ହୋଇଥିବା ସମ୍ବିତ ଅର୍ଥାତ୍ ଚୈତନ୍ୟ, ସମ୍ବିତ ବୋଲେ ହେଉଛନ୍ତି ଚୈତନ୍ୟ ଚେତନା, କହିଲେ ସେ ଚୈତନ୍ୟ ପଦ୍ମର ମକରନ୍ଦ ପାନ କରିବାରେ ଏକମାତ୍ର ରସିକ, ମହାନ ବ୍ୟକ୍ତିମାନଙ୍କର ମାନସରେ ମନୋରୂପକ ମାନ ସରୋବରରେ ବିଚରଣ କରୁଥିବା କୌଣସି ଅନିର୍ବଚନୀୟ ହଂସ ଯୁଗଳକୁ ମୁଁ ଭଜନ କରୁଛି, ଯେଉଁ ହଂସ ଯୁଗଳର ଆଳାପ ବା କାକଳିକୁ ଅଷ୍ଟାଦଶ ବିଦ୍ୟାର ପରିଣାମ
ଜଳ ମଧ୍ୟରୁ କ୍ଷୀର ପରି ଦୋଷ ସମସ୍ତ ଦୋଷରୁ ସମସ୍ତ ଗୁଣକୁ ପୃଥକ୍ କରିଥାଏ। ଆପଣ ଦେଖନ୍ତୁ ଏଇ ଯେଉଁ ହଂସ ଯୁଗଳ କଥା କୁହାଯାଇଛି, ମନୋରୂପକ ମାନ ସରୋବରରେ ପ୍ରତ୍ୟେକ ସାଧକର ମନୋରୂପକ ମାନ ସରୋବରରେ ଦୁଇ ହଂସ ମିଥୁନ, ହଂସ ମିଥୁନ ଅର୍ଥାତ୍ ଦୁଇ ହଂସ, ହଂସ ଏବଂ ହଂସୀ କ୍ରୀଡ଼ା କରୁଛନ୍ତି। କହିଲେ ସେ ଦୁଇ ହଂସ କିଏ? ନା ଏକ ଶିବ, ଦୁଇ ଶକ୍ତି। କହିଲେ ଏଇ ଯେଉଁ ଦୁଇ ଜଣ କ୍ରୀଡ଼ା କରୁଛନ୍ତି, ସେଇ କ୍ରୀଡ଼ା କରୁଥିବା ହଂସ ହଂସୀଙ୍କର ଯେଉଁ ଆଳାପ, ଆପଣ ଦେଖିବେ ଅଷ୍ଟାଦଶ ପୁରାଣ କିଏ କହିଛନ୍ତି? ଆଗତଂ ଶିବ ବକ୍ତୃବ୍ୟୋ ଗତଂଚ ଗିରିଜା ଶ୍ରୁତୌ ମତନ୍ତୁ ବାସୁଦେବେନ ତସ୍ମାଦାଗମ ଉଚ୍ୟତେ। ନିର୍ଗତଂ ଶିବ ବକ୍ତୃବ୍ୟୋ ଗତଂଚ ଗିରିଜା ଶ୍ରୁତୌ ମତଂଚ ବାସୁଦେବେନ ତସ୍ମାନ ନିଗମ ଉଚ୍ୟତେ। ଏଇ ଯେଉଁ କଥାଟି କୁହାଯାଇଛି, ନିର୍ଗତ ହେଇଛି ଶିବ ବକ୍ତୃରୁ। କହିଲେ ମତନ୍ତୁ ବାସୁଦେବେନ, ବାସୁଦେବଙ୍କ ଦ୍ୱାରା ସିଏ ମତ ସ୍ଥାପିତ ହେଇଛି। ତେଣୁ ଏଇ ଯେଉଁ ବିଚାରଟିକି କୁହାଯାଇଛି, ଆଗତ ଶିବ ବକ୍ତୃଭ୍ୟୁ ଗତଶ୍ଚ ଗିରିଜା ଶ୍ରୁତୁ ମତଶ୍ଚ ବାସୁଦେବେନ ତସ୍ମାତ୍ ଆଗମ ଉଚ୍ୟତେ। ନିର୍ଗତ ଶିବ ବକ୍ତୃଭ୍ୟ ଗତଶ୍ଚ ଗିରିଜା ଶ୍ରୁତୁ ମତଶ୍ଚ ବାସୁଦେବେନ ତସ୍ମାତ୍ ନିଗମ ଉଚ୍ୟତେ। ଏଇ ଯେଉଁ କଥାଟିକି କୁହାଯାଇଛି, ଇଏ ବାସ୍ତବରେ ଉଭୟଙ୍କର କଥୋପକଥନ। ଶିବ ସବୁ ପୁରାଣକୁ ପାର୍ବତୀଙ୍କୁ ଶୁଣେଇଛନ୍ତି, ଯାହାକୁ ଆମେ ଅଷ୍ଟାଦଶ ପୁରାଣର କଥା କହୁଛେ, ତାହା ହିଁ କହୁଛନ୍ତି ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ। କହିଲେ ଅଠର ପୁରାଣ କିଏ କହିଛନ୍ତି? ବକ୍ତା ହେଉଛନ୍ତି ଶଙ୍କର, ଶ୍ରୋତା ହେଉଛନ୍ତି ମା ପାର୍ବତୀ। ତେଣୁ ହଂସ ଏବଂ ହଂସୀଙ୍କର ଯେଉଁ କୁଜନ, ଯେଉଁ କାକଳି, ସେଇ ହେଉଛି ଅଷ୍ଟାଦଶ ପୁରାଣ। ତେଣୁ ଯିଏ ସାଧକ ସେଇ କାକଳିକି ସ୍ମରଣ କରି ଏଇ ଅଷ୍ଟାଦଶ ପୁରାଣକୁ ଆତ୍ମସ୍ଥ କରିବ, ତାକୁ ହିଁ ପ୍ରାପ୍ତ ହେବ। ସେ ସାଧକ ବାସ୍ତବରେ କାହାକୁ ଉପାସନା କରୁଛନ୍ତି? ନା ପରମ ଶିବ ଏବଂ ପରମ ଶକ୍ତିଙ୍କୁ। ସେଇ ପରମ ଶିବ ଏବଂ ପରମ ଶକ୍ତିଙ୍କର କ'ଣ କାମ ରହିବ? ନା ସାଧକ ପାଖରେ ଯଦି ଦୋଷ ଅଛି, ସେ ତାର ଗୁଣକୁ, ଦୋଷକୁ ତ୍ୟାଗ କରେଇବେ, ଦୋଷକୁ ଦୂରେଇ ଦେବେ, ଗୁଣକୁ ଗ୍ରହଣ କରିବେ, ଯେମିତି ହଂସ କରେ। ହଂସ କ'ଣ କରେ? ହଂସୋ ଯଥା କ୍ଷୀର ମିବାମ୍ବ ମଧ୍ୟାତ୍, ଅମ୍ବୁ ଆଉ କ୍ଷୀର, ଜଳ ଆଉ କ୍ଷୀରକୁ ଯଦି ମିଶେଇ ଦେବେ, ହଂସ ତାର ବିବେକ ଅଛି, ସେ କ୍ଷୀରକୁ ଗ୍ରହଣ କରି ଜଳକୁ ଛାଡ଼ିଦିଏ ବୋଲି ଶାସ୍ତ୍ରୀୟ ବିଚାର ରହିଛି। ତେଣୁ ସେଇ କ୍ରମରେ ସାଧକ ପାଖରେ ଥିବା ଦୋଷକୁ ପରମ ଶିବ ଏବଂ ପରମ ଶକ୍ତି, ଇଏ ଉଭୟ ସେ ଦୋଷକୁ ଦୂରେଇ ଦେଇ ତାର ଗୁଣକୁ ଗ୍ରହଣ କରି ତାକୁ କୃପା କରିଥାନ୍ତି। ଏବଂ ପରମ ଶିବ ଏବଂ ପରମ ଶକ୍ତିଙ୍କର ଯଦି କୃପା ହୁଏ ଏ ଅଷ୍ଟାଦଶ ପୁରାଣରେ, ଅଷ୍ଟାଦଶ ବିଦ୍ୟା ବାର ଭୁଜଙ୍ଗମ ହୁଏ, କିଏ? ନା ଯିଏ ସାଧକ। ଆମର କୁହାଯାଏ ଅଷ୍ଟାଦଶ ବିଦ୍ୟା ବାର ଭୁଜଙ୍ଗ, ଅର୍ଥାତ୍ ଅଷ୍ଟାଦଶ ବିଦ୍ୟା ଯାହାର ମୁଖରୁ ନିର୍ଗତ ହୁଏ। ଅମୁଷ୍ୟ ବିଦ୍ୟା ରସନାଗ୍ର ନର୍ତ୍ତକୀ ତ୍ରୈବ ନୀତାଙ୍ଗ ଗୁଣେନ ବିସ୍ତରମ୍ ଅଗାହତାଷ୍ଟାଦଶ ତାଂ ଜିଗୀଷୟା ନବଦ୍ୱୟଦ୍ୱୀପ ପୃଥକ୍ ଜୟ ଶ୍ରିୟମ୍। ଆପଣମାନେ ଯେଉଁମାନେ ନୈଷଦ ମହାକାବ୍ୟ ପଢ଼ିଥିବେ ଏ ଶ୍ଳୋକ ସହିତ ପରିଚିତ ହୋଇଥିବେ। ଦର୍ଶକ ବନ୍ଧୁ, ଜଗଦ୍ଗୁରୁ ଆଦି ଶଙ୍କରଙ୍କର ଏ ବର୍ଣ୍ଣନାରେ ଯେତିକି ମାଦକତା ମାଧୁର୍ଯ୍ୟ ଅଛି, ସେତିକି ତତ୍ତ୍ୱ ମଧ୍ୟ ସନ୍ନିବିଷ୍ଟ ଅଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଏ ସ୍ତୋତ୍ରର ପରବର୍ତ୍ତୀ ସ୍ତରକୁ ଜାଣିବା। ସେତେ ପର୍ଯ୍ୟନ୍ତ ଜୟ ଜଗଦମ୍ବେ, ଜୟ ଆଦିଶଙ୍କରାଚାର୍ଯ୍ୟ।